ଚାଲ ତୁ ଖାଲି ଘରକୁ ତୋର ମୋର କଥାବାର୍ତ୍ତା ପଢାପଢି ନାହିଁ। ଦୀପକ ବାବୁ କୁଆଡେ ଯାଉଛ କି? ନା ଏଇ ପୁଅକୁ ସ୍କୁଲ ନେଇକି ଯାଇଥିଲି ଆସୁଛି। ଓହୋ ଆଉ ପୁଅ ପଢାପଢି କରୁଛି ନା? ହଁ ମୋ ପୁଅ ଭଲ ପଢୁଛି। ହଉ ପୁଅ ଗୋଟେ ପ୍ରଶ୍ନ ପଚାରୁଛି ଶୁଣନି। ହଉ ପୁଅ ଯା। ତ ପୁଅ ଗୋଟେ କଥା କହ, ଯଦି ଆଳୁ କିଲୋ 15 ଟଙ୍କା ତ ରସୁଣ 5 କିଲୋ କେତେ? କି ପ୍ରଶ୍ନ କଣ ବା, ତୁ ସ୍କୁଲରେ ପଢୁ ତତେ ଆସୁନି କହିବୁ। ସେ ଗାଁ ମୁଣ୍ଡ କରିବା ବାଲା ପଚାରୁନୁ ସେ କଣ ଜାଣିନଥିବ, ସେ ଜାଣିଥିବ କିନ୍ତୁ ତୁ ସ୍କୁଲ ଯାଉଛୁ କିନ୍ତୁ ଯା। ହେ ତୁ ଆଇ ମ ସେ ନାଳୁଆ ମୁହଁରେ ବାଳୁଆ ପ୍ରଶ୍ନ ପଚାରୁଛି ତୁ କଣ ଉତ୍ତର ଦବୁ? ସ୍କୁଲରେ ତ ନା ପକେଇ ପକେଇ ଯା ଇଜ୍ଜତ ଖାଉଛୁ, ଏଇଠି ବି ମୋ ଇଜ୍ଜତ ଟାକୁ ମାଟିରେ ମିଶେଇ ଦେଲୁ। A few moments later. ଆବେ ଘରକୁ ଯାଉଛ ଫେର ସିଆଡେ ଯାଇ କଣ କରୁଛୁ? तुम्हें कहलो इज्जत टमाटर में जाए से बैंक खोजती। कितने तेजस्वी लोग हैं हमारे पास, कितने शानदार विचार रखते हैं जी।